ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 10 FC, ପଦାର୍ଥର ଧର୍ମ, କାର୍ଯ୍ୟଫର୍ଦ୍ଦ 10 ଖ। ପଦାର୍ଥ ସ୍ଥାନ ଅଧିକାର କରି ଏହା ପରୀକ୍ଷା କରିବା ପାଇଁ ନିମ୍ନ ସୋପାନ ଗୁଡ଼ିକୁ ଲେଖ। ତେଣୁ ଏଇ ପାଖରେ ଦେଇଛି ଉଦ୍ଦେଶ୍ୟ। ତାହେଲେ ଆମର ଉଦ୍ଦେଶ୍ୟ କ'ଣ? ଯାହା ଉପରେ ଦେଇଛି ସେଇଟା ହେଉଛି ଉଦ୍ଦେଶ୍ୟ। ପଦାର୍ଥ ସ୍ଥାନ ଅଧିକାର କରେ ପରୀକ୍ଷା ହେଲା। ଆମର ଉଦ୍ଦେଶ୍ୟ ହେଲା ଗୋଟେ ପରୀକ୍ଷା କରିବା, ଯେଉଁରେ ପଦାର୍ଥ ସ୍ଥାନ ଅଧିକାର କରେ ତାକୁ ଦେଖେଇବା। ଲେଖିଦେଲ। ତାପରେ ପଦାର୍ଥ ତ ତୁମେ ଦେଖିଛ, ତିନି ପ୍ରକାର ପଦାର୍ଥ ମେନଲି, କଠିନ, ତରଳ ଆଉ ଗ୍ୟାସୀୟ। ତ କଠିନ ପଦାର୍ଥ ସ୍ଥାନ ଅଧିକାର କରେ ତୁମେ ଜାଣିପାରୁଛ, କାରଣ ସେ ପଦାର୍ଥକୁ ରଖିଲେ ଆଉ ଗୋଟେ ପଦାର୍ଥକୁ ଘୁଞ୍ଚିବାକୁ ପଡ଼ୁଛି। ଗୋଟେ ସ୍ଥାନରେ ଦୁଇଟା ପଦାର୍ଥ ରହୁନାହାନ୍ତି। କିନ୍ତୁ ମୁଖ୍ୟତଃ ଆମର ଏଇ ପରୀକ୍ଷଣଟା ହେଉଛି ଗ୍ୟାସୀୟ ପଦାର୍ଥ, ଅର୍ଥାତ୍ ବାୟୁ। ବାୟୁ ମଧ୍ୟ ସ୍ଥାନ ଅଧିକାର କରେ, ସେଇଟା ଆମେ ଏଇଠି ପରୀକ୍ଷା କରିବା। ତା ପାଇଁ ଶିକ୍ଷଣ ସାମଗ୍ରୀ ସେ ଦେଇଛି, ଦେଖ। ଅଧା ବାଲ୍ଟି ପାଣି, ପ୍ଲାଷ୍ଟିକ୍ର କପ୍, କାଗଜ ବଲ୍, ଟେପ୍, ପିନ୍। ପଦ୍ଧତି କେମିତି କରିବା ଦେଖ। ପ୍ଲାଷ୍ଟିକ୍ କପ୍ ଭିତରେ କାଗଜ ବଲ୍କୁ ଟେପ୍ ଦ୍ୱାରା ଲଗାଯାଉ। ଏହାକୁ ଓଲଟାଇ ବାଲ୍ଟି ପାଣିରେ ବୁଡ଼ାଯାଉ। ପ୍ଲାଷ୍ଟିକ୍ କପ୍ରେ ଛିଦ୍ର କରି ପୁଣି ଥରେ ଓଲଟାଇ ପାଣିରେ ବୁଡ଼ାଯାଉ। ତା ଅର୍ଥ ଏଇ କାର୍ଯ୍ୟକ୍ରମଟି ଦୁଇଥର କରିବା। ଥରେ କଣା ନ କରିକିରି ପାଣିରେ ବୁଡ଼େଇକି ଦେଖିବା, ଆଉ ଥରେ କପ୍ରେ ଟିକେ ଗୋଟେ ଛିଦ୍ର କରି ବୁଡ଼େଇବା ଆଉ ପୁଣି ଥରେ ଦେଖିବା। ଦେଖ, ଏଇଭଳିଆ ଚିତ୍ର ମୁଁ ଟିକେ ରଫ୍ କରିଛି। ତୁମେ ସୁନ୍ଦର ଚିତ୍ର କରିପାର, କିଏ କିଏ କଲର୍ ବି କରିପାର। ତାପରେ ପର୍ଯ୍ୟବେକ୍ଷଣ। ପ୍ରଥମ ଥର ବୁଡ଼ାଇ କାଗଜ ବଲ୍କୁ ଦେଖିଲେ ଶୁଷ୍କ ଥିଲା କିଏ କାଗଜ ବଲ୍ଟା। ଛିଦ୍ର କରି ବୁଡ଼ାଇବା ଦ୍ୱାରା କାଗଜ ବଲ୍ଟି ଭିଜି ଯାଇଛି। ଏଇଟା ହେଉଛି ଆମର ପର୍ଯ୍ୟବେକ୍ଷଣ। ତାହେଲେ ଉପସଂହାରରେ କ'ଣ ଲେଖିବା, ମାନେ ଫାଇନାଲ୍ ଆମେ କ'ଣ ଡିସିଜନ୍ ଦେବା? ପ୍ରଥମ ଥର ବୁଡ଼ାଇବା ବେଳେ କାଗଜ ବଲ୍ ଓ ଜଳ ମଧ୍ୟରେ ବାୟୁ ସ୍ଥାନ ଅଧିକାର କରିଥିଲା। ତା ଅର୍ଥ ଆମେ ଯେତେ ଭିତରକୁ ବି କପ୍କୁ ବୁଡ଼େଇବା, କାଗଜକୁ ଭିଜେଇ ପାରିଲା ନାହିଁ। କିନ୍ତୁ ଦ୍ୱିତୀୟ ଥର ବେଳକୁ ଛିଦ୍ର ଦେଇ ବାୟୁ ଚାଲିଯିବାରୁ କାଗଜ ବଲ୍ଟି ଭିଜିଗଲା। ବୁଝିପାରିଲ? ତେଣୁ ଯେତେବେଳେ କୌଣସି ରାସ୍ତା ନଥିଲା ବାୟୁକୁ ବାହାରିବା ପାଇଁ, ସେତେବେଳେ ସେ ତାର ଜାଗାରେ ଥିଲା। ହୁଏତ କିଛି ବାୟୁ ସଙ୍କୁଚିତ ହେଇପାରେ, କିନ୍ତୁ କାଗଜକୁ ଜଳ ସ୍ପର୍ଶ କରିପାରିଲା ନାହିଁ। ତେଣୁ ଆମେ ଲେଖିବା ଯେ ପଦାର୍ଥ ସ୍ଥାନ ଅଧିକାର କରେ, ଅର୍ଥାତ୍ କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ, ଯେକୌଣସି ପଦାର୍ଥ ସେ କିଛି ସ୍ଥାନ ଅଧିକାର କରେ। ଲେଖିପାରିବ। ଧନ୍ୟବାଦ।